ରାଜ୍ୟରେ ଆଜି 4,199 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2,453 ଓ ସ୍ଥାନୀୟ ଅଞ୍ଚଳରୁ 1,736, ଖୋର୍ଦ୍ଧାରୁ ସର୍ବାଧିକ 711 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି। କୋଭିଡ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ରାଜ୍ୟ ସରକାରଙ୍କ ସତର୍କତା। ଟ୍ୱିନ୍ ସିଟିର କୋଭିଡ୍ ହସ୍ପିଟାଲରେ ଚାଲିଛି ମକ୍‌ଡ୍ରିଲ। ସମ୍ କିମ୍ସ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ମକ୍‌ଡ୍ରିଲ। ଅଗ୍ନି ନିର୍ବାପକ ଯନ୍ତ୍ରର ଯାଞ୍ଚ ସହ ହସ୍ପିଟାଲ କର୍ମଚାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଫୁଲୁଛି ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ। ବନ୍ୟା ଆଶଙ୍କା ନେଇ ଭୟଭୀତ ଅବସ୍ଥାରେ 10ଟି ପଞ୍ଚାୟତବାସୀ। ରାଜ୍ୟରେ ଲଘୁଚାପ ବର୍ଷା ଜାରି, ଆହୁରି ଦୁଇ ଦିନ ପ୍ରବଳ ବର୍ଷା। ଝାରସୁଗୁଡ଼ା ସୁନ୍ଦରଗଡ଼କୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। 8 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣି କମିବା ଜମିବା ନେଇ ତଳିଆ ଅଞ୍ଚଳବାସୀଙ୍କୁ ସତର୍କତା। ପୁଣି ହାତୀ ମୃତ୍ୟୁ ସୁନ୍ଦରଗଡ଼। କୋଇଡ଼ା ରେଞ୍ଜ ପାରମ ସାହିରେ ଦନ୍ତାର ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ସପ୍ତାହ ଭିତରେ ଗଲାଣି 2 ଗଜ ଜୀବନ। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ସରୁଛି। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ରିମାଣ୍ଡ ଅବଧି। ଜାମିନ ପାଇଁ ଆବେଦନ କରିପାରନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ମାମଲାରେ ଜେଲ୍ରେ ଅଛନ୍ତି ରିୟା ଓ ତାଙ୍କ ଭାଇ ସୌଭିକ। ବଢ଼ିବାରେ ଲାଗିଛି ବଲିଉଡ୍ର ଡ୍ରଗ୍ସ କାରବାର ଲିଙ୍କ। ଅଭିନେତ୍ରୀ ଦୀପିକା ପାଦୁକୋନ୍ଙ୍କୁ ସମନ କରିପାରେ ଏନ୍ସିବି। ଶ୍ରଦ୍ଧା କପୁର ଓ ସାରା ଅଲ୍ଲୀ ଖାନ୍ଙ୍କୁ ବି ହୋଇପାରେ ଜେରା। ଆଇପିଏଲ୍ 2020ର ଚତୁର୍ଥ ମ୍ୟାଚ୍ ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ୍ସ। ସାର୍ଜା କ୍ରିକେଟ୍ ଷ୍ଟାଡିୟମ୍ରେ ଖେଳାଯିବ ମ୍ୟାଚ୍।